ରେସନ୍ କାର୍ଡ଼ର ଆସିଗଲା ବହୁତ ବଡ଼ ଅପଡ଼େଟ୍। ଆପଣ ଯଦି ରେସନ୍ କାର୍ଡ଼ର ଲାଭ ପାଉଛନ୍ତି, ତ ଆପଣଙ୍କ ପାଇଁ ଏହି ଅପଡ଼େଟ୍ଟି ବହୁତ ମୂଲ୍ୟବାନ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ରେସନ୍ କାର୍ଡ଼ର କ'ଣ ଅପଡ଼େଟ୍ ହେଇଛି, ଏହି ଅପଡ଼େଟ୍ ଆଧାରରେ ଆପଣଙ୍କର କ'ଣ ଲାଭ ହେବ, ସେହି ବିଷୟରେ ଆପଣ ଜାଣିପାରିବେ। ଆରମ୍ଭ ହେଲା ରାସନ କାର୍ଡ଼ ନୂତନ ପଞ୍ଜୀକରଣ ପ୍ରକ୍ରିୟା। ଏମିତି କରନ୍ତୁ ତୁରନ୍ତ ଆବେଦନ। ଆବେଦନ କରିବା ଦ୍ୱାରା ଆପଣ ରେସନ୍ କାର୍ଡ଼ର ଯାହା ବି ଯାବତୀୟ ଯାହା ବି ସାମଗ୍ରୀ ମିଳିଥାଏ, ଆପଣ ତାକୁ ବହୁତ ସହଜରେ ହାସଲ କରିବେ। ସରକାରୀ ଡିଲରଙ୍କ ମାଧ୍ୟମରେ ରେସନ୍ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଇଛି। ରେସନ୍ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନ ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରେସନ୍ କାର୍ଡ଼ରେ ତୁମର ନାମ କିପରି ଯୋଡ଼ାଯିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ରହିଛି। ନୂଆ ସରକାର ଆସିଲା ପରେ ଏହି ଅପଡ଼େଟ୍ଟି କରାଯାଇଛି। ରେସନ୍ କାର୍ଡ଼ର ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇମାନଙ୍କୁ ଠିକ୍ ସମୟରେ ରେସନ୍ ସାମଗ୍ରୀ ମିଳୁନଥିବାରୁ ଅଭିଯୋଗ ହେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ସରକାର, ମୋହନ ସରକାର ଆସିଲା ପରେ ଏଥର ସବୁ ଯୋଗ୍ୟ ରେସନ୍ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଲାଭ। ସବୁଯାକ ରେସନ୍ କାର୍ଡ଼ର ଯାହା ବି କିଛି ସାମଗ୍ରୀ ରହିଛି, ଠିକ୍ ସମୟରେ ଦିଆଯିବ ବୋଲି କହିଛନ୍ତି ନୂଆ ସରକାର। ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ଯଦି ତାଙ୍କ ପାଖରେ ରେସନ୍ କାର୍ଡ଼ ଅଛି, ତ ସେମାନଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାରର ରାସନ କାର୍ଡ଼ ଯୋଗାଇ ଦିଆଯାଇଛି। ଏହାର ଅର୍ଥ ହେଉଛି BPL, APL ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏହି ଯୋଜନାର ଲାଭ ପାଉଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ତୁମେ କିପରି ଏହି ତାଲିକାରେ ତୁମର ନାମକୁ ଯୋଡ଼ି ପାରିବେ। ଆପଣ ଯଦି ଯୋଡ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ration card BPL, APL ଏବଂ ଅନ୍ତ୍ୟୋଦୟରେ ଯଦି ଆପଣଙ୍କର ନାମକୁ ଯୋଡ଼ିବାକୁ ଚାହୁଁଛନ୍ତି, ତ କେମିତି ଯୋଡ଼ିବେ, ସେଇ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରେସନ୍ କାର୍ଡ଼ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନର ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିବାର ରାସନ କାର୍ଡ଼ ମାଧ୍ୟମରେ ପାଉଥିବା ସାମଗ୍ରୀରୁ କିଛି ଆରାମ ପାଉଥାଏ, କାରଣ ଏପରି ପରିବାର ରାସନ କିଣିବାକୁ ମଧ୍ୟ ସକ୍ଷମ ନୁହନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କର ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ ପାଇଁ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ କରାଯାଇଛି। APL ration card ଧାରକମାନଙ୍କୁ ପ୍ରତି ମାସରେ 15 କିଲୋଗ୍ରାମ ରାସନ ପ୍ରଦାନ କରାଯାଏ। ଏହି ରେସନ କାର୍ଡ଼ କିଛି ଗରିବ ଶ୍ରେଣୀର ପରିବାରକୁ ଦିଆଯାଇଛି। ସେହିଭଳି ଗରିବ ଲୋକଙ୍କୁ BPL card ଯୋଗାଇ ଦିଆଯାଇଛି। ଏଥିରେ 25 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ ରାସନ କାର୍ଡ଼ରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଏ। ରାସନ କାର୍ଡ଼ ତାଲିକାରେ ତୁମର ନାମ ପଞ୍ଜୀକରଣ କରିବାକୁ ତୁମର driver licence, bank account, voter ID card ଇତ୍ୟାଦି ରହିବା ଆବଶ୍ୟକ। ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଇଛି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ରେସନ କାର୍ଡ଼ରେ ନାମ ପଞ୍ଜୀକରଣ କରିନାହାନ୍ତି, ତ ଆପଣ ତୁରନ୍ତ ଆଜି ହିଁ ନାମ ପଞ୍ଜୀକରଣ କରନ୍ତୁ ଏବଂ ରାସନ କାର୍ଡ଼ର ଯାହା ବି କିଛି ମିଳୁଛି, ତାହାକୁ ଆପଣ ଲାଭ ପାଆନ୍ତୁ। ରେସନ କାର୍ଡ଼ରେ ନାମ ପଞ୍ଜୀକରଣ କରିବା ପାଇଁ ତୁମର ଡ୍ରାଇଭର ଲାଇସେନ୍ସ, ଯଦି ଆପଣଙ୍କର ଡ୍ରାଇଭର ଲାଇସେନ୍ସ ଅଛି, ତ ଆପଣ ତାକୁ ଆପଣ ବ୍ୟବହାର କରିପାରିବେ। Bank account, voter ID card ଇତ୍ୟାଦି ରହିବା ଆବଶ୍ୟକ। ଆପଣଙ୍କର ଏଇସବୁ ଡକୁମେଣ୍ଟ, ଆପଣଙ୍କ ପରିଚୟ ପତ୍ର ଯଦି ସବୁକିଛି ରହିଛି, ଯେମିତି ଆଧାର card, ration card, voter ID ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଯାହା ବି କିଛି ଏଠି ଯଦି ମାଗୁଛି, ତ ଯଦି ଆପଣଙ୍କ ପାଖରେ ଏଭେଲେବୁଲ୍ ଅଛି, ତ ଆପଣ ନିଶ୍ଚିତ ଭାବରେ ରେସନ କାର୍ଡ଼ର ଲାଭ ପାଇପାରିବେ। ଆପଣ କେଉଁ ରାଜ୍ୟରେ ଥିଲେ ବି ଆପଣ ଆବେଦନ କରିପାରିବେ। ଆପଣ ଯଦି ରାସନ କାର୍ଡ଼ର ସବୁ ସାମଗ୍ରୀ ପାଇବାକୁ ଚାହୁଁଛନ୍ତି, ତ ଆପଣ ଯେକୌଣସି ରାଜ୍ୟରେ ଥିଲେ ସୁଦ୍ଧା ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ପଞ୍ଜୀକରଣ କରିପାରିବେ। ଆପଣ ଯଦି ଅନଲାଇନରେ ଆପଣ ଯଦି ପଞ୍ଜୀକରଣ କରିପାରୁନାହାନ୍ତି, ତ ଆପଣ ଆପଣଙ୍କର ବ୍ଲକ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଆପଣ ଆବେଦନ କରିପାରିବେ। ଆପଣ ଯଦି ଆବେଦନ କରୁଛନ୍ତି ତ ରେସନ କାର୍ଡ଼ର ଯାହା ବି କିଛି ସାମଗ୍ରୀ ମିଳିବ, ଯାହା ବି କିଛି ସୁବିଧା ମିଳିବ, ଆପଣ ସମ୍ପୂର୍ଣ୍ଣ ଆପଣ ପାଇପାରିବେ। ରେସନ କାର୍ଡ଼ର ଏହି ଅପଡ଼େଟ୍ଟି ଆସିଥିଲା। ଏହି ଅପଡ଼େଟ୍ଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।